ପିଲାମାନେ, ଏ ଭିଡ଼ିଓ ମାଧ୍ୟମରେ ଆମେ ଏବେ ଶିଖିବା ଯେ ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା କେମିତି ନିର୍ଣ୍ଣୟ କରାଯାଏ। ଠିକ ଅଛି, ତା ପାଇଁ ମୁଁ ଗୋଟିଏ ପ୍ରଶ୍ନ ନେଇଛି। ସର୍ବପ୍ରଥମେ ଆମେ ପ୍ରଶ୍ନଟିକୁ ଦେଖିବା। ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ଲମ୍ବ, ସମସ୍ତେ ଜାଣିଛ ଯେ ବର୍ଗାକୃତି ବିଶିଷ୍ଟ ଜମିର ଅର୍ଥାତ୍ ତାର ଲମ୍ବ ଯେତିକି ପ୍ରସ୍ଥ ହେତିକି। ବର୍ଗାକୃତି ମାନେ ତାର ଲମ୍ବ ପ୍ରସ୍ଥ ସବୁ ସମାନ। ତେଣୁ ସେ କହିଲା ଯେ ଲମ୍ବ 22 ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତମେ ମାନେ କଣ କରିବ ନା, ଯେହେତୁ ବର୍ଗାକୃତି ବିଶିଷ୍ଟ ଜମିର ଚାରୋଟି ଥିବ, କଣ ଲମ୍ବ ଚାରୋଟି ଅଛି, ତେଣୁ ଏଇ ଚାରୋଟି ଲମ୍ବକୁ ତମେ କଣ କରିବ ନା ଯୋଗ କରିକି ତାର ପରିସୀମା ବି ମଧ୍ୟ ନିର୍ଣ୍ଣୟ କରିପାରିବ। କିନ୍ତୁ ଆମେ ଖୁବ କମ ସମୟରେ ଗୋଟେ ସୂତ୍ର ପ୍ରୟୋଗ କରି ଆମେ ତାର ପରିସୀମା ନିର୍ଣ୍ଣୟ କରିବା। ତ ପରିସୀମାର ସୂତ୍ର ହଉଛି, ଭଲ ଭାବରେ ଲକ୍ଷ୍ୟ କର ଯେ ଆମେ ଏଇ ଯୋଉ 22 କୁ ବାଇ ଲମ୍ବଟା ଯୋଉ 22, ସେ 22 ମିଟରକୁ କଣ କରିବା, ଚାରି ଥର ମିଶେଇବା। ତେଣୁ 22 ମିଶାଣ 22 ମିଶାଣ 22 ମିଶାଣ 22, ଚାରିଥର ମିଶେଇବା କଣ ପାଇଁ? ଆମେ ସିଧାସଳଖ ଗୋଟିଏ 22 ଲେଖିଦେବା, ଗୁଣନ 4ରେ ଗୁଣିଦେବା। ଠିକ ଅଛି, ତ ସୂତ୍ରଟା ଆମର କଣ ରହିବ ନା 22 ସବୁ ଗୁଡ଼ିକ ଯେହେତୁ ଏହାର ଦୈର୍ଘ୍ୟ ଯାହା ପ୍ରସ୍ଥ ତାହା, ତେଣୁ ଆମେ ଏହାକୁ ବାହୁ ବୋଲି ନେବା। ତେଣୁ ବାହୁ ଗୁଣନ 4। ତେଣୁ ବାହୁର ଦୈର୍ଘ୍ୟ କେତେ? 22 ମିଟର। 22 ମିଟର ଗୁଣନ 4, ତେଣୁ 22 ଚଉ 88 ମିଟର। ସିଧାସଳଖ ସୂତ୍ର ମାଧ୍ୟମରେ ଆମେ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା କେମିତି ନିର୍ଣ୍ଣୟ କରାଗଲେ ସେ ବିଷୟରେ ଆମେ ଜାଣିଲେ। ଠିକ ଅଛି।